ଉପର ମୁଣ୍ଡରେ ବନ୍ୟା ଜଳ କମୁଛି ସତ, କିନ୍ତୁ ତଳ ମୁଣ୍ଡରେ ଏବେ ବନ୍ୟା ଜଳ ବୃଦ୍ଧି ପାଉଛି। ଆମେ ଯଦି କହିପାରିବା ଭଣ୍ଡାରୀ ପୋଖରୀରେ ଯେତେବେଳେ ବନ୍ୟା ଜଳ କମି କମି ଆସୁଛି, ସେତେବେଳେ ଧାମନଗର ଯେଉଁ ତଳିଆ ଅଞ୍ଚଳ ରହିଛି ବନ୍ୟା ଜଳ ବଢ଼ୁଛି। ତେବେ ଏହାକୁ ନେଇ ଚିନ୍ତିତ ରହିଛନ୍ତି ଯେଉଁ ତଳିଆ ଅଞ୍ଚଳର ଲୋକମାନେ, ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ମୁଁ ଦେଖେଇବି ଏଇ ଚିତ୍ର, ଏଇସବୁ ଘର ରହିଛି କେମିତି ଦେଖିପାରୁଥିବେ, ଜଣେ ବୃଦ୍ଧ ମଉସା କେମିତି ମଧ୍ୟ ଆସୁଛନ୍ତି ତାଙ୍କର ଘରୁ, କାହିଁକିନା ଯେଉଁଭଳି 2 ଦିନରୁ 3 ଦିନ ହେବ ସେ ଏଇଭଳି ଯେଉଁ ବର୍ଷାରେ ବନ୍ୟାରେ ରହିଛନ୍ତି, ଯେଉଁଭଳି ଭାବରେ ଲଗାତାର 2-2 ଥର ବନ୍ୟା ଧାମନଗର ଅଞ୍ଚଳକୁ ପ୍ରବେଶ କରିଛି, ଆଉ ସେ କେଉଁଠି ନା କେଉଁଠି ଲୋକମାନେ ଅସୁବିଧା ହେଉଛନ୍ତି। ତେବେ ପ୍ରଶାସନ ତରଫରୁ ସେଭଳି କୌଣସି ଶୁଖିଲା ଖାଦ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିଲା ବେଳେ ଏହାକୁ ନେଇ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ପାଖରେ କିଛି ବାସିନ୍ଦା ଅଛନ୍ତି ଯେଉଁମାନେ ନିଜେ ପକେଟରୁ ଯାଇ କେଉଁ ଦୋକାନରୁ ସଉଦା ଆଣୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଏ ଯାଇଥିଲେ କ'ଣ ସବୁ ଆଣିଲେ ଆଉ କେମିତି କ'ଣ ଏଇ ବନ୍ୟାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଆମେ ତ ବନ୍ୟାରେ ପ୍ରବଳ ଅସୁବିଧାରେ ପଡ଼ିଛୁ, ଆଉ 2 ଦିନ ହେଲା ଘରୁ ବାହାରି ପାରୁନଥିଲୁ। ଏଇ ସକାଳୁ ଟିକିଏ ପାଣି କମିବାରୁ ଯାଇକି ଦୋକାନରୁ ଅଟା ଫଟା ଆଣିଛି, ଛୁଆପିଲା ଖାଇବେ, ଆଉ ଉପାସ କାଲି ଠାରୁ ତ ପଡ଼ିଛନ୍ତି। ଆଉ କ'ଣ କରିବା, ପ୍ରଶାସନ ତ କିଛି ବୁଝିନି, ଆମ ପାଖକୁ ବି ସୁଦ୍ଧା ଆସୁନାହାନ୍ତି। ତାଙ୍କର ଆସୁଛନ୍ତି ଧଳା ପୋଷାକ ପିନ୍ଧିକି ଗାଡ଼ିରୁ ଓହ୍ଲଉଛନ୍ତି, ଟିକିଏ ଦେଖିଦେଇଛି ଚାଲି ଯାଉଛନ୍ତି, ତାପରେ ଆମେ ଯେଉଁଭଳିଆ ସେଇଭଳିଆ ରହିଛୁ। ଆଉ କ'ଣ କରିବୁ, ଆଉ କାହାକୁ କହିବୁ, ଆମ କଥାକୁ ଶୁଣିବ କିଏ? ସେ ଭୋଟ ନେଲା ନିଶ୍ଚିତ ଭାବରେ ଜଳବନ୍ଦୀ ପରେ ଏବେ କେମିତି କ'ଣ ଯେଉଁବାଟେ ଭାବରେ କିଛି ଲୋକମାନେ ଯେଉଁଭଳି ଭାବରେ ଲୋକମାନେ ତାଙ୍କର ଯେଉଁ ରହିଛି ପାଖରେ ଯେଉଁ ଦୋକାନ ରହିଛି ଏଠାକୁ ଆସୁଛନ୍ତି, ଆଉ କିଛି ଶୁଖିଲା ଖାଦ୍ୟ ନେଇ କେମିତି ତାଙ୍କ ପରିବାର ପାଖରେ ପହଞ୍ଚେଇବ ଏହାକୁ ଚେଷ୍ଟା କରୁଛନ୍ତି। ତେବେ ଆମ ପାଖରେ ଆଉ କିଛି ବାସିନ୍ଦା ଅଛନ୍ତି, ତାଙ୍କ ସହିତ ମଧ୍ୟ ଏ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ଏଠି ପ୍ରତିବର୍ଷ ବନ୍ୟା ଜଳ ହେଉଛି, ବର୍ତ୍ତମାନ ଏଇ ଯେଉଁ 2-2ଟି ବନ୍ୟା କ'ଣ କେତେ କ୍ଷୟକ୍ଷତି ପହଞ୍ଚିଲାଣି ଆପଣ ଅଞ୍ଚଳକୁ? କ୍ଷୟକ୍ଷତି ବିଶେଷ କରି ଚାଷ ଜମିରେ କିଛି ବୋଲି କିଛି ଜିନିଷ ନାହିଁ, ଗଛ ଗୋଟେ ପାଇବେ ନାହିଁ ଆପଣ ଚାଷ ଜମିରେ। ଗତ ଟର୍ମରେ ଆମର ଧାମନଗର ଭଣ୍ଡାରୀ ବୁଗୁରୀ କ'ଣ ଜୟନଗର ସେ ପଞ୍ଚାୟତ ଗୁଡ଼ାକ ସବୁ ଦେଖିଲା ବେଳକୁ ତାଙ୍କର ଛାଡ଼ ପାଇଲେ, ଆମର ଦେଖିଲା ବେଳକୁ ନାହିଁ, ଆମ 100-100 ଉଜୁଡ଼ି ଯାଇଥିଲା, ଧୋଇରେ ଚାଲିଗଲା, ଆମେ ପାଇଲୁନୁ। ଦେଖିଲା ବେଳକୁ ଯେଉଁମାନେ ପାଣି ଘେରରେ ଅଛନ୍ତି ବର୍ତ୍ତମାନ, ଆମେ ଯାହା ଶୁଣିବାକୁ ପାଉଛୁ ଖବର ଲୋକଙ୍କ କତିରୁ, ଅବଶ୍ୟ ମୁଁ କ'ଣ ଡାଇରେକ୍ଟ ଅଫିସରଙ୍କଠୁ ଜାଣିନାହିଁ, କିନ୍ତୁ ଗୋଖାଦ୍ୟ 80 ବସ୍ତା କାଳେ ପାଇଛି କେଉଁଠି ନା ଖଡ଼ିପଦା। ବନ୍ୟା ବର୍ତ୍ତମାନ ଦେଖିବ ଯାହା ସେତିକି କେତେ, ଆଉ ବର୍ତ୍ତମାନ ଆମେ ଏଇ ଅଣ୍ଟପାଣିରେ ମଉସା ଉଠିକି ଆସିଲେ ତ ଦେଖିଲ କେତେ ବନ୍ୟା, ଆମେ ପାଇଛୁ 5 ବସ୍ତା 2ଟା ବୁଆଡ଼କୁ, ବୁଝିଲେ? ଏଇଭଳିଆ ପ୍ରଶାସନ ଅନେଇବା ଦରକାର, ପ୍ରଶାସନ ଆମର ଠିକ୍ ଅଛନ୍ତି, କିନ୍ତୁ ତାଙ୍କୁ ନେଇ ଆଣି ଥୋଇବା ଟିକେ ଦରକାର। ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ପୁରା ଓକେ, କିନ୍ତୁ ଟର୍ମ ହେଲା ସେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଲୋକମାନେ କେଉଁଠି ନା କେଉଁଠି ଯେଉଁ ଗୋଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚିଛି, ଯେଉଁ ରହିଛନ୍ତି ଘରର ଗୋରୁଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ପହଞ୍ଚିଛନ୍ତି ସତ, କିନ୍ତୁ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେବେ ଆଉ କିଛି ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଜଳବନ୍ଦୀରେ ରହିଛନ୍ତି କ'ଣ କେମିତି ରହିଛନ୍ତି ଆପଣ? ବହୁତ ହଇରାଣରେ ରହିଛୁ, ଏପର୍ଯ୍ୟନ୍ତ ପ୍ରଶାସନ ଏପଟକୁ କର୍ଜାକୁ ନଜର ଦେଉନି, ଶୁଖିଲା ଖାଦ୍ୟ କି କୌଣସି କିଛି ଆସୁନି। ଏଇ ଯେଉଁ ଭାଇ କହିଲେ ଗୋରୁ ଖାଦ୍ୟ କ'ଣ 5 ବସ୍ତା ଦେଇଦେଇଛନ୍ତି, ବାସ କିଲେ କିଲେ ଲୋକଙ୍କୁ ନେଇକି ଦେଉଛନ୍ତି। ପ୍ରଶାସନ ତ ଟିକିଏ ଅନେଇବା କଥା ନା, ଯେଉଁମାନେ ଜଳରେ ଅଛନ୍ତି ହଇରାଣ ହେଉଛନ୍ତି ଏପଟୁ ଆସି ଦେଖନ୍ତୁ, ସେମାନେ ତ ଆସୁନାହାନ୍ତି, ସେପଟେ ଆସିଲେ ବନ୍ଧରେ ପାଣି ଦେଖିଲେ ବ୍ରିଜ କତିରେ ସେବା ଦେଇ ଗାଡ଼ିରେ ପଳେଇଲେ, ଆମେ କି ହଇରାଣ ରହୁଛୁ? ସେମାନେ ଥରେ ଆସିକି ଏପଟେ ବୁଲିକି ଯାଆନ୍ତୁ, ଦେଖନ୍ତୁ ସେମାନେ ଆସିବେ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବନ୍ୟା ଜଳ ବର୍ତ୍ତମାନ ପାଇଁ ତଳିଆ ଅଞ୍ଚଳରେ ବୃଦ୍ଧି ପାଉଛି, ନିଶ୍ଚିତ ଏ ଅଞ୍ଚଳରେ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ କେଉଁଠି ନା କେଉଁଠି ପହଞ୍ଚେଇବାର ଆବଶ୍ୟକତା ରହିଥିଲା, କିନ୍ତୁ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆମେ ଯଦି କହିପାରିବା ସେପଟେ ଧୂଷୁରୀ ହେଉ ଅଞ୍ଚଳ ହେଉ କୋଠାର ଅଞ୍ଚଳ ହେଉ, ବର୍ତ୍ତମାନ ପାଇଁ ସୁଦ୍ଧା ଯେଉଁଭଳି ଭାବରେ ବନ୍ୟା ଜଳ ବୃଦ୍ଧି ପାଉଛି, ସେପଟରେ ଯଦି କହିପାରିବା ଯେଉଁ ରହିଛି ଯେଉଁ ପଙ୍ଗଡ଼ା ରହିଲା, ହସ୍ତକ ରହିଲା, ବିଭିନ୍ନ ଯେଉଁ ଗାଁରେ ବର୍ତ୍ତମାନ ପାଇଁ ପାଣି ପ୍ରବେଶ କରୁଛି, ତ କେଉଁଠି ନା କେଉଁଠି ଲୋକମାନେ ବର୍ତ୍ତମାନ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ କେଉଁଠି ନା କେଉଁଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ପ୍ରଶାସନ ପ୍ରତି ନଜର ଦେବାର ଅଛି, ପ୍ରଶାସନ ମଧ୍ୟ ପହଞ୍ଚିବାର ଅଛି ବୋଲି ଆବଶ୍ୟକ ରହୁଛି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ ଅର୍ଗସ ନ୍ୟୁଜ୍।